ଜଳେଶ୍ୱର ସହରକୁ ଆଉ ଗୋଟେ ଗିଫ୍ଟ ଦେଇଛନ୍ତି, ସେ ହେଉଛି ଲକ୍ଷ୍ମୀ ବସ୍। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆପଣ ଜାଣିଛନ୍ତି ନା ନାହିଁ, ଲକ୍ଷ୍ମୀ ବସ୍ରେ କୌଣସି ରୁଟ୍ ନାହିଁ, କେଉଁ ଲାଇନ୍ରେ ଯିବ ତାର କିଛି ତିଆରି କରିନାହାନ୍ତି, ଖାଲି ଖାଲି ବସ୍ ଦେଇ ଲାଭ କ'ଣ ଆଜ୍ଞା? ଯଦି ସେ କୌଣସି ଲୋକଙ୍କର କାମରେ ନ ଲାଗିଲା ସେ ବସ୍ କାହିଁକି, ସେ ବସ୍ କି ଦରକାର ଆମର? ସାଢ଼େ 4 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା, ସେଥିରେ 96 ଲକ୍ଷ ପରିବାର ରାସନ କାର୍ଡ଼ ଧାରୀ। ଯଦି 96 ଲକ୍ଷ ପରିବାର ରାସନ କାର୍ଡ଼ ଧାରୀ, ସେଇଥିରେ 13 କୋଟି ଟଙ୍କା ଖର୍ଚ୍ଚ ହେଇଛି। 13 କୋଟି ଟଙ୍କା ଆମ ରାସନ କାର୍ଡ଼ ଧାରୀ ଦ୍ୱାରା ଯଦି ଭାଗ ପକେଇଦେବେ, ସେମାନେ 2ଟା ବ୍ୟାଗ୍ ଦେଇଛନ୍ତି, 2ଟା ବ୍ୟାଗ୍ର ମୂଲ୍ୟ ହେଉଛି 1300 ଟଙ୍କା। 1300 ଟଙ୍କା ଗୋଟିଏ ବ୍ୟାଗ୍ର ମୂଲ୍ୟ ହେଉଛି 650 ଟଙ୍କା। ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ବ୍ୟାଗ୍ଟା 20 ଟଙ୍କାରୁ ଅଧିକ ହେବ ନାହିଁ। ଯିଏ 600 ଟଙ୍କା ମୁଁ ମାଗୁ ନାହିଁ, ଯିଏ 300 ଟଙ୍କାରେ ଏହାକୁ କିଣିବ, ମୁଁ ଭାବିବି ଓଡ଼ିଶାରେ ସେଇ ହିଁ ପ୍ରକୃତର ନାଗରିକ। ଏଇଟା ହେଉଛି ବିରାଟ ବଡ଼ ଗୋଟେ ଓଡ଼ିଶାରେ ସ୍କେମ୍ ଚାଲିଛି। ଖାଲି ଓଡ଼ିଶାରେ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଥିଲା ସ୍କେମ୍ରେ ସ୍ଥାନ ହେଉଛି 75ତମରେ ଥିଲା, ଏବେ ସ୍କେମ୍ରେ ଭାରତ ଓଡ଼ିଶାର ସ୍ଥାନ ହେଉଛି 95ତମ ସ୍ଥାନରେ। ଆଜ୍ଞା, ସାଧାରଣ ଜନତା ହନ୍ତସନ୍ତ, ଏଇଥିପାଇଁ କହୁଛି ଯେ ସାଧାରଣତଃ ଏଇ ବ୍ୟାଗ୍ରେ 1300 କୋଟି ଟଙ୍କାର ଜାଲିଆତି ହେଇଛି। ଏବଂ ବିଜୁ ଗାଁ ଗାଡ଼ି ପ୍ରଥମେ ଆରମ୍ଭ କରିଥିଲେ, ସେ ଗାଡ଼ିକୁ ତ ଚଲେଇ ପାରିଲେ ନାହିଁ, ତାପରେ ମୋ ବସ୍ ଆଣିଲେ, ମୋ ବସ୍କୁ ବି ଆଜ୍ଞା ଚଲେଇ ପାରିଲେ ନାହିଁ, ବର୍ତ୍ତମାନ ପୁଣି ଲକ୍ଷ୍ମୀ ବସ୍ ଆଣିଛନ୍ତି। ସେ ଲକ୍ଷ୍ମୀ ବସ୍ ମୁଁ ଭାବୁଛି ଅତି ବେଶୀରେ ସାଧାରଣ ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ ସେ ବସ୍ ଚାଲିବ। ତାପରେ ଯେମିତି ଏ ଯୋଜନା ଗୁଡ଼ାକ ନିଜ ବାପା ନାଁରେ କରିଥିବା ଯୋଜନା ଗୁଡ଼ାକ ଯେମିତି ପୋଖରୀରେ ବୁଡ଼ିଯାଇଛି, ଏ ଯୋଜନା ଗୁଡ଼ିକ ବି ସେମିତି ପୋଖରୀରେ ବୁଡ଼ିଯିବ। ସାର୍ଟିଫିକେଟ୍ କଥା ଯଦି ଆପଣମାନେ କହୁଛନ୍ତି, ମୋ ଶିକ୍ଷକ ମୋତେ କହୁଥାଏ, ପୂର୍ଣ୍ଣ ତୁ ଯଦି ପାଠରେ ବି ପାରୁଛୁ ସାଠରେ ବି ପାରୁଛୁ, ତୁ ଗୋଟେ କାମ କର, ତୁ 60ରେ ପଳେଇ ଯା, ଖେଳ ଲାଇନ୍ରେ ପଳେଇ ଯା, ତୁ ଜଲ୍ଦି ତ କ୍ୟାରିୟର୍ ତିଆରି କରିଦେବୁ। ଆଜ୍ଞା, ମୁଁ ସେ ସମୟରେ ବହୁତ ଖେଳିଛି, ଜିଲ୍ଲା ପର୍ଯ୍ୟନ୍ତ ଖେଳିବା ପାଇଁ ଯାଇଛି, ଆଜି ମୁଁ କିଛି କରିପାରିନି, ଜିଲ୍ଲା ପର୍ଯ୍ୟନ୍ତ ଖେଳିଛି କିଛି କରିପାରିନାହିଁ। ମୁଁ ଏଇଥିପାଇଁ କହୁଛି, ଆଜିକା ଡେଟ୍ରେ ଯଦି ଆପଣ ସର୍ଭେ କରିବେ, ଜଳେଶ୍ୱରରୁ କିମ୍ବା ବାଲେଶ୍ୱରରୁ କୌଣସି ରାଜ୍ୟସ୍ତରୀୟ ଖେଳାଳି ନାହାନ୍ତି ବା କୌଣସି ଇଣ୍ଟରନ୍ୟାସନାଲ୍ ତ ସର୍ବଭାରତୀୟ ସ୍ତରରେ ଖେଳାଳି ନାହାନ୍ତି, କାହିଁକି ନାହାନ୍ତି? ଆଜି ସରକାର ପିଲାମାନଙ୍କୁ ଖେଳାଉଛନ୍ତି ଯେ ସେଇଥିରେ ତୁ ଭାଗ୍ୟ ତିଆରି କର କହିକି, କିନ୍ତୁ ଦେଖନ୍ତୁ, ମୁଁ ମୋ ଭାଗ୍ୟକୁ ଯେମିତି କୁଇଣ୍ଠା ମାରିଛନ୍ତି ସରକାର, ସେମିତି ମୋ ପିଲାମାନଙ୍କ ଭାଗ୍ୟକୁ, ମୋ ଆଦିବାସୀ ପିଲାମାନଙ୍କୁ ଯେମିତି କୁଇଣ୍ଠା ନ ମାରନ୍ତି, ମୁଁ ସେଇପାଇଁ ଏଇଠି ଧାରଣାରେ ବସିଛି। ସେଇଆ ନୁହେଁ, ମୁଁ ଭାବିଲି ମୋ ଚାରିଆଡ଼େ ଯେତେବେଳେ ସ୍ୱପ୍ନ ବର୍ବାଦ ହୋଇଗଲା, ସେତେବେଳେ ମୁଁ ଭାବିଥିଲି ଇଣ୍ଟରପ୍ରିନିୟରସିପ୍ ହେବି। ସେତେବେଳେ DIC ଆମକୁ ନେଇକି ଟ୍ରେନିଂ କରାଇଥିଲା ଏବଂ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଇଛି ଯେ ତୁମେ କମ୍ପାନୀ ଖୋଲ, ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ଗାଁର ଉନ୍ନତି ହେବ କହିକି। ବର୍ତ୍ତମାନ ଯେଉଁ ସରକାର ସ୍ୱୟଂ ଯୋଜନା କରିଛନ୍ତି, 1 ଲକ୍ଷ ଟଙ୍କା ଦେଉଛନ୍ତି କହିକି, ମୁଁ ଭାବୁଛି ସେ 1 ଲକ୍ଷ ଟଙ୍କା ମୁଁ ବି ଆପ୍ଲାଏ କରିଛି, କିନ୍ତୁ ଅନଲାଇନ୍ରେ ଆପ୍ଲାଏ କରି କରି ଖାଲି ଟଙ୍କା ସାରିବା କଥା, ବ୍ୟାଙ୍କକୁ ଗଲେ ସେମାନେ ଜୋତା ଦେଖିକି ଗୁଡ଼ାଉଛନ୍ତି। କାହିଁକି ଗୁଡ଼ାଉଛନ୍ତି? ସେମାନଙ୍କର ଦରକାର ମର୍ଗେଜ୍, ଆମ ପାଖରେ ମର୍ଗେଜ୍ ଥିଲେ କାହିଁ ଆପଣଙ୍କୁ ଭରସା କରନ୍ତୁ ସାର୍? ଆମେ ଭରସା କୌଣସି ପ୍ରକାରେ କରନ୍ତୁ ନାହିଁ। 15 ମସିହା ପାଖରୁ କମ୍ପାନୀ ଖୋଲିକି ମୁଁ ଆପଣଙ୍କୁ ଅଧିକରୁ ଅଧିକ ଟ୍ୟାକ୍ସ ଦେଇଥାନ୍ତି, ଆଜି ପର୍ଯ୍ୟନ୍ତ ମୁଁ ବେକାର, ମୋ ଲୋକମାନଙ୍କୁ ମିଛ କୁହାଉ ନାହିଁ, ବେକାର କରାଉ ନାହିଁ। ଏତିକି ହିଁ ଅନୁରୋଧ କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।